ହିରୋଇନ୍ସ ଅଛନ୍ତି ତମନ୍ନା ୱାହାନା, ଦୁଇ ଜଣ ବହୁତ ହି ବଢ଼ିଆ କରିଛନ୍ତି। ମୋର ବି ଏଥିରେ ଡବଲ କ୍ୟାରେକ୍ଟର ଅଛି। ସିଦ୍ଧାନ୍ତ ସାର୍, ମୁନା ମିଶ୍ର ଭାଇ, ତ ଏଇଭଳିଆ ବହୁତ ସିନିୟର ଆର୍ଟିଷ୍ଟ ସବୁ ଅଛନ୍ତି। ତ ବ୍ଲାକମେଲ୍ ଯେମିତି ଆପଣଙ୍କ ନାଁଟା ସସ୍ପେନ୍ସ ଲାଗୁଛି, ଫିଲ୍ମ ଟୋଟାଲ ସସ୍ପେନ୍ସ ଅଛି। ଆଜି ଫାଇନାଲି ରିଲିଜ୍ ହେଉଛି, ବହୁତ ଭଲ ଲାଗୁଛି। ଆଣ୍ଡ ଲୋକଙ୍କର ଏତେ ମାତ୍ରାରେ ଭଲ ପାଇବା ଅଛି, କ୍ରାଉଡ଼ ଏତେ ଅଛି, ଏତେ ଲୋକ ପସନ୍ଦ କରୁଛନ୍ତି, ଏତେ ଫିଲ୍ମସ ରହିଛି, ଏତେ ସପୋର୍ଟ ରହିଛି। ତ ଅବଭିଅସ୍ଲି ବହୁତ ଏକ୍ସାଇଟେଡ୍ ଥିଲି ଆଣ୍ଡ ଏବେ ଏଇଠି ଆସିକି ଆହୁରି